ଆଜି କାହିଁକି ସକାଳୁ ସକାଳୁ ବୋଉ ବାପା ଯିବାକୁ ପଡ଼ିଲା ବାହାରକୁ। ନମସ୍କାର ସାଙ୍ଗମାନେ, ଆଜି ସକାଳୁ ପୁରା ଭୋର ଭୋର ସମୟରେ ମୁଁ ଉଠି ଯାଇଥିଲି। ତାପରେ ଟିକେ ଠାକୁରଙ୍କୁ ପ୍ରଣାମଟେ ଜଣାଇ ବାହାରକୁ ବାହାରି ଦେଖିଲା ବେଳକୁ ଚାରିପଟେ ଖାଲି ଅନ୍ଧାର। ସମୟ ପାଖାପାଖି 4ଟା ବାଜିଥାଏ। ତାପରେ ମୁହଁ ଧୋଇ ସାରି ଲାଗିଗଲି ଜଲ୍ଦି ଜଲ୍ଦି ଅଟା ଦଳିବାକୁ, କାହିଁକି ନା ଜଲ୍ଦି ଜଲ୍ଦି ସବୁ ବନାଇଲେ ବୋଉ ବାପା ଆମର ପୁରା ଖାଇକି ଯିବେ ବାହାରକୁ। ତେଣୁକରି ଜଲ୍ଦି ଜଲ୍ଦି ଅଟା ଚକଟି ଦେଇଥିଲି। ତାପରେ ପୁଣି ଟିକେ ବାହାରକୁ ବାହାରି ଦେଖିଲା ବେଳକୁ ପୁରା ପାହାନ୍ତିଆ ହୋଇଯାଇଛି। ତା ସାଙ୍ଗକୁ ମୋର ଏପଟେ ଅଟା ଦଳିବାଟା ବି ରେଡି ହେଇଯାଇଛି। ଅଟା ଦଳାଦଳି କରିସାରିଲା ପରେ ପରଟା, ଚାହା, ତା ସହିତ ଆଳୁ ଭଜାଟେ ମୁଁ ପୁରା ରେଡି କରି ଦେଇଛି। ବୋଉ ବାପା ଖାଇସାରିବା ପରେ ଟେମ୍ପୋ ଭାଇନା ଆମର ଟେମ୍ପୋ ଲଗେଇ ଦେଇଛନ୍ତି ପରା ଆମ ଘର ତଳେ। ପାଖାପାଖି ସେତେବେଳକୁ 5ଟା 15 ବାଜି ଯାଇଥାଏ। ଭାଇ ଆମର ବୋଉ ବାପାକୁ ନେଇ ବାହାରି ଗଲେ ବସଷ୍ଟାଣ୍ଡକୁ। ମୁଁ ତାପରେ ବସି ବସି ସକାଳର ଟିକେ ମଜା ନେଉଥାଏ, ଚାହା ଟିକେ ପିଇ ପିଇ। ଭିଡ଼ିଓଟି ଯଦି ମୋର ସାଙ୍ଗମାନେ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଦେବାକୁ ଜମା ବି ଭୁଲିବେନି। ଜୟ